ପନିର ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗାଜର କଟିକି ପୋଟଳ ପିଆଜ ପନିର ଟମାଟୋ ଆଳୁ ଏସବୁ ମୁଁ କାଟିକି ସଜାଇ ଦେଇଛି। ସେଥିପାଇଁ ଆମକୁ ମସଲା ଆବଶ୍ୟକ କି ଜିରା ଶୁଖିଲା ଲଙ୍କା ଅଦା ରସୁଣ ଏହାକୁ ମୁଁ ପେଷ୍ଟ କରିଥିମେ। ପ୍ରଥମେ ଗାଜରଟିକୁ ମୁଁ ଛାଣି ସାରିଲିଣି, କଟିକି ଛଣା ଯାଉଛି କଟିକି ପୋଟଳ, ଏହାପରେ ଆଳୁ ପନିର ମଧ୍ୟ ଛାଣିଦେବୁ। ଆଳୁ ମଧ୍ୟ ଛାଣି ବାହାର କରିସାରିଲିଣି, ସେଥିରେ ପନିର ପଡ଼ୁଛି, ପନିର ମଧ୍ୟ ଛଣା ସରିଗଲା। ଏଥର ଆରମ୍ଭ କରିବା ତରକାରୀ କରେ। କଡ଼େଇରେ ତେଲ ପକାଇ ରେଡ଼ି କରିସାରିଲୁଣି, ଗ୍ୟାସ୍ ଲଗାଇ ଦେଉଛୁ। ପିଆଜରେ ଟମାଟୋ ପକାଇ ଭଲ ଭାବରେ ଆମେ କଷିଦେବା। ଏଥର ଆମେ ରେଡ଼ି କରିଥିବା ମସଲା ଗୁଡ଼ିକ ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ମସଲାଟି ଭଲ ଭାବେ ଖଡ଼ା ସରିଲା, ସେଥିରେ ଆମେ ସବୁ ଗୁଡ଼ିକ ମିକ୍ସ କରିଦେବା। ପ୍ରଥମେ ଆଳୁ ପନିର କଟିକି ପୋଟଳ ଗାଜର ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଏହାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ମସଲାରେ ପନିପରିବା ଗୁଡ଼ିକୁ ଭଲ ଭାବରେ କଷିଦେବା, କ'ଣ ମାନେ ସେଥିରେ ଲୁଣ ରାଗ ସବୁ ମିଶିବ। ଏଥର ଭଲ ଭାବରେ କଷି ହୋଇଗଲାଣି, ଏଥିରେ ଆମେ ପାଣି ଆଡ୍ କରିଦେବା, ଆବଶ୍ୟକ ଅନୁଯାୟୀ ପାଣି ପକାଇବା। କିଛି ସମୟ ପାଇଁ ଆମେ ଏହାକୁ ଘୋଡ଼ାଇ ଦେବା। ତରକାରୀ ଆହୁରି ହେଇନି, କିଛି ସମୟ ପର୍ଯ୍ୟନ୍ତ ପୁଣି ଘୋଡ଼ାଇ ଦେବା। ଏଥର ଆମର ପନିର ତରକାରୀ ରେଡ଼ି ହୋଇଗଲା। ଥ୍ୟାଙ୍କ ୟୁ ସୋ ମଚ୍ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ।